ତାପରେ ପୋକ ଜୋକ ଛୁଆ ପିଲା ସବୁ ରୋଗ ମୋଗ ଆମେ ମେଡିକାଲ କେତେ ପଇସା ଖର୍ଚ୍ଚ କଲୁଣୁ ଆମେ ଯାଇ ଆସିପାରୁନୁ ଆମେ ସାପ ବୁଲୁଛି ଛୁଆ ବର୍ଷା ହେଲେ ଇଏ ପାଣି କେତେ ହୁଏ ପାଖାପାଖି ପାଣି ବା ଏଠିକି ଲାଗିଯାଏ ଏଠିକି ପାଣି ଲାଗିଯାଏ नेतांक अयसाराम जनतांक दुख आपण देखुथिबे ये पछपटर जो दृश्य आपण टे भलो भाबर नजर पकांतु ये होउछंती जनता ये होउछंती भोटर एमाने भोट देइछंती नेतांकु ता परवर्ती समय रे एमानकु केमिति अनदेखा करा दैछि तांको गांर समस्या आपण देखिपरथिबे मु जोटु छिडा हेछि ये गांरे दीर्घ बहुत दिन धरि ए पानी जमी रुहे आ जमी पानी पचि एठी डेंगू भली मारात्मक रोग मध्य एमाने तार शिकार होंती जदि कहिबा ये होउछि कटक जिल्ला निश्चिंत कोइल ब्लॉक बड़ीखिरी पंचायत धलपड़ा गाँव चित्र ये गाँव में पखापाखि 200-300 ऊर्ध लोक रोते पानी दे ये रास्ता दे ये गाँ भर जी घर रही गाँ दे कि ये रास्ता पानी दे कि सब जावासवा करी कथा उठू जिते नेता मैंने गाँव को भोट ने आसंत बड़ बड़ प्रतिश्रुति दौरान प्रतिश्रुति देलापर एम को मौलिक समस्या एम को वंचित मानते वंचित रेन प्रतिश्रुति दि जाऊँच गाँव को रास्ता हो विभिन्न समस्या को दूर कर बास्तव में गाँव रास्ता कि चित्र रही देख नजर पकात आपण मैंने कहीं सरकार 24 ବର୍ଷର ସରକାର ପରିବର୍ତ୍ତନ ହେଲା କିନ୍ତୁ 24 ବର୍ଷର ସରକାର ପରିବର୍ତ୍ତନ ପରେ ଗାଁର ରାସ୍ତାର ଚିତ୍ର ବଦଳିଲା ନାହିଁ ଏ ଗାଁର ରାସ୍ତାର ଚିତ୍ର ଆପଣ ଦେଖିପାରୁଥିବେ ଗାଁରେ ତଳି ରହୁଛନ୍ତି ଲୋକମାନେ ଇଏ ତଳି ରହିକି ପ୍ରତିବାଦ କରୁଛନ୍ତି ଅର୍ଥାତ୍ ସରକାରଙ୍କୁ ଏଠି ଚେତାଇ ଦେଉଛନ୍ତି କି ଆପଣଙ୍କୁ ଆମେ ଭୋଟ ଦେଇଛୁ ଆପଣ କାହିଁକି ଆମର ସମସ୍ୟା ପ୍ରତି ନଜର ଦେଉନାହାନ୍ତି ଏ ସରକାରଙ୍କର ଅଣଦେଖା କେଉଁଠି ନା କେଉଁଠି ଲୋକମାନଙ୍କର ଲୋକମାନଙ୍କ ଉପରେ ଆଘାତ ଦେଇଛି କାହିଁକି ନା ଇଏ ଲୋକ ହେଉଛନ୍ତି ଗଣତନ୍ତ୍ରର ମାଲିକ ଏମାନେ ଭୋଟ ଦିଅନ୍ତି ଜନତା ନେତା निर्वाचन से नेता निर्वाचित करती भोट देकी कि परवर्ती समय जो निर्वाचित हो जाती नेता समस्या को अणदेखा करती दीर्घ निर्वाचन चारिमास बीतीगला शारदा प्रधान जे नवनिर्वाचित विधायक अच्छा शारदा बाबू ये समस्या प्रति भी नजर देना जेहेतु गाँव स्थानीय लोक कह मुताबिक ये अभोग करता जनई नेता दृष्टि प्रति नजर पड़ना आम लोक सहित कथा मऊसा गाँव में कते वर्ष होगा रोचे असुविधार सम्मुखीन होते मऊसा ये जो पानी आंठू आंठू पानी पाखापाखी वर्षा हो गोड़े वर्ष ऊर्ध कोड़े वर्ष वर्ष ऊर्ध रास्ता है रास्ता ये पा जमी पची गला पा पा पोक फसल बल होती देखुन आमको तो बेमार है आमर गोड़ आपन को बाद देखेली गोड़ ए गोड़ चिन्ह ए आ बाबद मान 70,000-80,000 टाँचा खर्च कर मोर बाट ना मुझे लोक घर देखी वर्षा हेले ये पा के हुए पाखापाखी पा बाठिक लगि जाए हाँ आंठुए आंठुए पा हुए आंठुए सरकार स्थानीय विधायक अच्छा शारदा हुए नजर देना ना से नजर दे कम हो प्रताप जेना देखिए ये करदे सी रास्ता कर प्रस्तुत थे कि सब भंडर करदे अंपटे देखिए कथा मऊसा कौन असुविधा सम्मुखीन जो पा जमुच पानी नहीं कमी कौन असुविधा रोच असुविधा पा नहीं आम जर बाध्य पड़ जाऊँ आठ लेखा पा जा आम घा भत हो आओ आमे तू लोक चली पार साप रात साप रात पची जाइए बर्तमान पोक मशा ये ଆମର ପୋକ ଜୋକ ଛୁଆ ପିଲା ସବୁ ରୋଗ ମୋଗ ଆମେ ମେଡିକାଲ କେତେ ପଇସା ଖର୍ଚ୍ଚ କଲୁଣୁ ଆମେ ଯାଇ ଆସିପାରୁନୁ ଆମେ ସାପ ବୁଲୁଛି ଛୁଆଙ୍କୁ ମାନେ ରାତି ବି ଛାଡ଼ୁନୁ ଆମେ ବହୁତ ଅସୁବିଧା ଆମର ଘା ହେଇଗଲାଣି କେତେ ପ୍ରକାର ରୋଗ ବାହାରୁଛି କେହି ମାନେ ଆମେ 10 ଥର ଦେଖି ଡାକି ଦେଖେଲୁଣୁ ସେ କେହି ମାନେ ଶୁଣୁନାହାନ୍ତି ନା ଆସୁନାହାନ୍ତି ନା କେହି କରୁନାହାନ୍ତି ସବୁ ପଚିକି କାଦୁଅ ପଚିଲା ପଚିଲା କିନ୍ତୁ ବହୁତ ଅସୁବିଧା ଆମର ହେଉଛି ତଳି ରହିକି ତଳି ଆ ରାସ୍ତା କ'ଣ କରିବୁ ରାସ୍ତାକୁ ଯେଉଁଠି କାରବାର ହେବେ ନ ଯାଇପାରିଲୁ ସେଠି ତଳି ରହିଲୁ ଆଉ କ'ଣ କରିବୁ ଧାନ ହେବ ଆଉ କ'ଣ ନିହାତି ଆପଣ ଦେଖୁଥିଲେ ମାଉସୀଙ୍କ କଥା ଆଉ ସେମାନେ କଥା ଭାଇ ଅଛନ୍ତି ଭାଇ
ଆପଣ ଗାଁରେ ସେ ଯେଉଁ ଅସୁବିଧା ସବୁ ରହିଛି କାହାକୁ କେମିତି ଦେଉଛନ୍ତି? ଆଜ୍ଞା ନମସ୍କାର, ଲୋକମାନେ ବହୁତ ହଇରାଣ ହେଉଛନ୍ତି, କାରବାର କରିପାରୁନାହାନ୍ତି। ଆଉ ଆମର ସରକାର ତ ଡ୍ରେନ୍ କୁଟା ଅଛି କରିବା ପାଇଁ, ସରକାର କ'ଣ ପାଇଁ ଏହାର ପ୍ରତିକ୍ରିୟା ନେଉନାହାନ୍ତି? ଆମେ ସେଥିପାଇଁ ଅବଜେକ୍ସନ୍ କରୁଛୁ। ଆମ ପିଲା ଛୁଆ ବହୁତ ରୋଗରେ ପଡ଼ୁଛନ୍ତି, ପାଣିରେ ଆଣ୍ଠିଏ ପାଣିରେ ସବୁଦିନ ପାଇଁ ଚାଲୁଛନ୍ତି, ଆଉ କ'ଣ କରାଯିବ? ସରକାର ପାଣି କେତେ ଆଣ୍ଠୁ ଉପରେ ଆଣ୍ଠୁ ଉପରେ ପାଣି ହେଇଯାଏ, ପଚା ପାଣି ଗୁଡ଼ା ଘରେ ପଶିଯାଉଥିବ। ହଁ, ପଶିଯାଉଛି ନିଶ୍ଚିନ୍ତ। ଆମ ପିଲା ବି ମେଡ଼ିକାଲରେ ବହୁତ ବି ପଡ଼ିକି ଆସୁଛନ୍ତି। ଆଜ୍ଞା, ଡେଙ୍ଗୁ ଜ୍ୱର ଫେଙ୍ଗୁ ଜ୍ୱର ହେଉଛି, ଲୋକଙ୍କର ଗୋଡ଼ ବି ଘା ହେଇଯାଉଛି, ବାଲି ଖାଇଯାଉଛି, ଆଉ କ'ଣ କରାଯିବ ସେଇଟା ଜନତା ଦେଉନାହାନ୍ତି। ସ୍ଥାନୀୟ ବିଧାୟକ ଯେଉଁ ଅଛନ୍ତି ସାରଦା ବାବୁ, ଲାଗୁଛି ଖବର ପ୍ରସାରଣ ପରେ ସେ ଦୃଷ୍ଟି ଦେବେ, ନଜର ଦେବେ? ସେ ତ ଲାଗୁଛି, କିନ୍ତୁ ଆମେ ତ ଦେଇସାରିଲୁଣୁ ଏତେ ଥର, କିଛି ଆମ କଥା କେହି ପ୍ରତିକ୍ରିୟା ନେଉନାହାନ୍ତି। କ'ଣ ପାଇଁ ନେଉନାହାନ୍ତି? ଅଣଦେଖା କରାଯାଉଛି। ଆଜ୍ଞା, ଅଣଦେଖା କରାଯାଉଛି, ଆପଣଙ୍କୁ ଭୋଟ ଦେଉଛନ୍ତି କିନ୍ତୁ ଆପଣଙ୍କୁ ଅଣଦେଖା କରାଯାଉଛି। ଆଜ୍ଞା ଆଜ୍ଞା, ଯେତେବେଳେ ଆପଣ ଦେଖୁଥିଲେ ସରକାର ଯେତେବେଳେ ଇଏ ସାଧାରଣ ଲୋକଙ୍କ ଦୃଷ୍ଟି ବା ଯିଏ ଗରିବ ଲୋକ ଯିଏ ଗାଁ ଗହଳିରେ ଏଭଳି ଜୀବନ ବିତାଉଛନ୍ତି, ତାଙ୍କର ଗାଁକୁ ରାସ୍ତା ଖଣ୍ଡେ ରହୁନି, ଯଦିଓ ରାସ୍ତା ରହୁଛି, ରାସ୍ତାରେ ଅଣ୍ଟାଏ ଅଣ୍ଟାଏ ପାଣି ଜମି ରହୁଛି, ଆଣ୍ଠୁଏ ଆଣ୍ଠୁଏ ପାଣି ଜମି ରହୁଛି, ଏ ପ୍ରତି ଡ୍ରେନେଜ୍ ସିଷ୍ଟମ୍ ମଧ୍ୟ ନାହିଁ। ଆମେ କଥା ହେବା, ଆଉ ଜଣେ ମଉସା ଅଛନ୍ତି, ମଉସା ଆପଣ ପ୍ରତିବାଦ କରୁଛନ୍ତି। ଜୟ ଶ୍ରୀରାମ, 74 ବର୍ଷ ହେଲାଣି ଆମେ ଏଇରକମ ଦେଖୁନୁ, ମନ୍ତ୍ରୀମାନେ ଆମେ କେତେ ଭୋଟ ଦେଇକି ଆସିଲୁ ଆଜ୍ଞା, ଏ ସାହିରେ କି ହୃଷ୍ଟପୃଷ୍ଟ ଲୋକ ଥିଲେ ସବୁ, ଏଇନା ସବୁ ରୋଗଣା ଆଜ୍ଞା, ଏ ପିଲାଙ୍କୁ ସବୁ ଦେଖନ୍ତୁ ଆମ ପିଲା ପାଣି ଆଜ୍ଞା, ଏଇଟା ଆଣ୍ଠେଇ ପାଣି, ଆଣ୍ଠେ ପାଣି ଆଜ୍ଞା। ଆପଣ ଯେଉଁ ତଳି ରହିକି ଆଉ କ'ଣ କରିବା ଆଜ୍ଞା, ଆମେ ଯେଉଁ ନତ୍ରି ଆସିଲେ ଆମେ କହି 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 ଆମେ ଗୁଡ଼ଙ୍ଗା ହେଇଗଲୁ, ଆମ ବାଳ ପାଚିଗଲେ ଆଜ୍ଞା। ଖବର ପ୍ରସାରଣ ପରେ ଶୁଣିବେ ସ୍ଥାନୀୟ ବିଧାୟକ ସବୁ ସବୁ ନେତା ଆସୁଛନ୍ତି ଆଜ୍ଞା, ଭୋଟ ବେଳେ କେହି ଆଉ ଆଜ୍ଞା ଶୁଣୁନାହାନ୍ତି, ଏ ଗରିବ ଲୋକଙ୍କୁ ଶୁଣୁନାହାନ୍ତି, କେହି ଶୁଣୁନାହାନ୍ତି ଆଜ୍ଞା, କେହି ଶୁଣୁନାହାନ୍ତି। ଏମାନଙ୍କ ଅବସ୍ଥା ଦେଖନ୍ତୁ କେମିତି, ପିଲା ଛୁଆ ଏ ପିଲା ମୋର ଇଏ ସବୁ ପୁଅ ହେବେ, ଇଏ ନାତି ହେବେ, ଇଏ ସବୁ ଦେଖନ୍ତୁ ଅବସ୍ଥା କେମିତି, ଏସବୁ ଆଙ୍କ ଅବସ୍ଥା ସବୁ ହେଲାଣି ଆଜ୍ଞା। ଆପଣ ଆମେ ସବୁ ମନ୍ତ୍ରୀକୁ ନେଉଡ଼ା କରିଛୁ ଆଜ୍ଞା, କିଛି ଏଠି କରିଦେଉନାହାନ୍ତି। ଲୋକଙ୍କ ସମସ୍ୟା ଯେଉଁ ରହୁଛି ଏ ଗାଁରେ, ଯଥା ବଢ଼ିକିରି ପଞ୍ଚାୟତ କଥା ଧଳପଡ଼ା କଥା କହିବା, ଏ ଗାଁରେ ପାଣି ଯେତେବେଳେ ବର୍ଷା ହୁଏ ଅଣ୍ଟାଏ ଅଣ୍ଟାଏ ପର୍ଯ୍ୟନ୍ତ ପାଣି ରୁହେ, କିନ୍ତୁ ଏ ପାଣି ଜମି ପରବର୍ତ୍ତୀ ସମୟରେ ଯେତେବେଳେ ନିଷ୍କାସନ ନ କରାଯାଏ, ସ୍ଥାନୀୟ ଲୋକମାନେ ଏହାକୁ ବୋଇକିରି ପାଣି ନିଷ୍କାସନ କରନ୍ତି, ଏବଂ ଯଦି କରିପାରନ୍ତିନି ଅଳ୍ପ କିଛି କରନ୍ତି, ଏବଂ ସେ ପାଣି କିଛି ଦିନ ପରେ ଜମିକି ପଚିଯାଏ, ଏବଂ ସେଠୁ ବିଭିନ୍ନ ପ୍ରକାର ମାରାତ୍ମକ ରୋଗ ମଧ୍ୟର ଶିକାର ହୁଅନ୍ତି ସ୍ଥାନୀୟ ଗ୍ରାମବାସୀମାନେ। ଏ ଯେଉଁ ଘର ରହିଛି କିଛି, ଏଠି ପାଖାପାଖି 100-200 ଘର ରହିଛନ୍ତି, ସେମାନଙ୍କର ରୋଗରେ ପୀଡ଼ିତ ହୁଅନ୍ତି। ଇଏ ବଡ଼ ଦୃଶ୍ୟ, କାରଣ ସରକାର ଯେତେବେଳେ ଆସିଛନ୍ତି, 24 ବର୍ଷ ସରକାର ପରିବର୍ତ୍ତନ ହୋଇଛି, ଏବଂ ସ୍ଥାନୀୟ ବିଧାୟକ ପ୍ରତାପ ଜେନା ପରେ ଏବେ ବିଧାୟକ ନବନିର୍ବାଚିତ ସାରଦା ବାବୁ ଆସିଛନ୍ତି, ଇଏ ଦୃଶ୍ୟ ଖବର ପ୍ରସାର ପରେ ଦୃଶ୍ୟ ପ୍ରତି ନଜର ଦେବେ କି ନାହିଁ ତାହା ତ ସମୟ କହିବ। କଟକରୁ ଲକ୍ଷ୍ମଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ୍।